ନିଶ୍ଚିତ ଭାବରେ ଆମେ ତ ସେଠି ସ୍ୱର୍ଗତ କିଶୋର ମହାନ୍ତିଙ୍କର ସେଇଟା ହେଉଛି ପ୍ରତିନିଧିତ୍ୱ କରୁଥିଲେ। ଝାରସୁଗୁଡ଼ା ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ବିକାଶ କାର୍ଯ୍ୟକ୍ରମ ଅଛି ଏବଂ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିରାଚରିତ ଯେଉଁଟାକୁ ଆମର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ବର୍ତ୍ତମାନର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ଆଜି ଏ ନିର୍ବାଚନର ମଙ୍ଗ ମଧ୍ୟ ଧରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାଟି ଯେଉଁ ପ୍ରଚାର ହୋଇଛି ସେଠି ମଧ୍ୟ ପ୍ରଚାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପାଇଁ ମଧ୍ୟ ଘଟଣାଟି ସ୍ଥିରୀକୃତ ହୋଇଛି। ତେଣୁ ସେ ଦୃଷ୍ଟିକୋଣରୁ ଲୋକ ଯେହେତୁ ବିକାଶ ସହିତ ଅଛନ୍ତି ଝାରସୁଗୁଡ଼ାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚଣ୍ଡ ଅବଦାନ ଅଛି ଏକଥା ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି। ଆଜି ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟର ଉନ୍ନତି କଥା ହେଉ ଝାରସୁଗୁଡ଼ାରେ ଏୟାର ଷ୍ଟ୍ରିପ୍ କଥାଟା ହେଉ ଝାରସୁଗୁଡ଼ାରେ ଆପଣଙ୍କର ଅନେକର ବିକାଶ କାର୍ଯ୍ୟକ୍ରମ ଆପଣଙ୍କର ଘଟଣା ହେଉଛି କାର୍ଯ୍ୟକ୍ରମ ସହିତ ବିଜୁ ଜନତା ଦଳର ଛାପ ଏ 20 ବର୍ଷ ଭିତରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଚଣ୍ଡ ଆଶାବାଦୀ ଏବଂ ସ୍ଥିର ନିଶ୍ଚିନ୍ତ ମଧ୍ୟ ବ୍ରଜରାଜ ନଗରବାସୀ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ସପକ୍ଷରେ ତାଙ୍କର ମତ ରଖିବେ। ନିଶ୍ଚିତ ଭାବରେ ଆଜି ଯାହା ଆପଣମାନଙ୍କ ପାଖେ ଯାହା ଖବର ଅଛି ଆମ ପାଖେ ଯାହା ଖବର ଅଛି ଷ୍ଟାର ପ୍ରଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବା ପାଇଁ ସେଠି ଘଟଣା ହୋଇଛି ଯାହା ଗଣମାଧ୍ୟମରେ ମଧ୍ୟ ଏ କଥା ଆସିଛି। ତେଣୁ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ଥିର କରିବେ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ। କିନ୍ତୁ ଆମ ପାଇଁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି ସେଥିରେ ସମସ୍ତ ନେତୃତ୍ୱମାନେ ଅଛନ୍ତି। ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହକାରେ ନିଏ ସେହିପରି ଭାବରେ ବ୍ରଜରାଜ ନଗର ନିର୍ବାଚନକୁ ଆମେ ମଧ୍ୟ ଦଳ ତା'ର ସାଂଗଠନିକ ବ୍ୟବସ୍ଥାକୁ ଘଟଣା ହେଉଛି ଦୃଷ୍ଟିକୋଣରୁ ଗୁରୁତ୍ୱର ସହକାରେ ନେଇଛି ଏବଂ ସେହି ଅନୁସାରେ ଆମେ ପ୍ରଚଣ୍ଡ ଆଶାବାଦୀ ବ୍ରଜରାଜ ନଗରବାସୀ ବିଜୁ ଜନତା ଦଳ ସପକ୍ଷରେ ଅଲକା ମହାନ୍ତଙ୍କ ସପକ୍ଷରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ଘଟଣା ହେଉଛି ଅଛନ୍ତି ମୋତେ ଆମକୁ ସମସ୍ତଙ୍କ ପାଇଁ ସ୍ପେସିଫିକ୍ ଦାୟିତ୍ୱ ଘଟଣା ହେଉଛି ଅଛି ନିର୍ଦ୍ଦିଷ୍ଟ ପଞ୍ଚାୟତ ନିର୍ଦ୍ଦିଷ୍ଟ ଜୋନ୍ କୁ ଘଟଣା ହେଉଛି ଦିଆହେଇଛି ଏବଂ ସେଣ୍ଟ୍ରାଲି ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀକୁ ନବ ଦାସଙ୍କର ନେତୃତ୍ୱରେ ଘଟଣା ହେଉଛି ପରିଚାଳନା କରିବା ପାଇଁ ନିଷ୍ପତ୍ତି ହୋଇଛି। ସଂଗଠନ ସମ୍ପାଦକ ପ୍ରଣବ କିଶୋର ଦାସ ସେ ମଧ୍ୟ ଘଟଣା ହେଉଛି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କ ସହିତ ମଧ୍ୟ ସେ ଯୋଗାଯୋଗରେ ରହିବେ କାର୍ଯ୍ୟକ୍ରମ ଭିତରେ ରହିବ। ତେଣୁ ସାମଗ୍ରିକ ଭାବରେ ସାଂଗଠନିକ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ବିଜୁ ଜନତା ଦଳର ରାଜ୍ୟ କମିଟି ତରଫରୁ ସେହି ପ୍ରକାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି ଏବଂ ଆମେ ସବୁ ଫିଲ୍ଡକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲୁ।